ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ିଥିଲେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ସେଥିମଧ୍ୟରୁ ଆମେ ଚାରୋଟି ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ସମ୍ବନ୍ଧରେ ବିସ୍ତୃତ ଭାବେ ଉଦାହରଣ ସହ ଆଲୋଚନା କରିଥିଲେ ଏବଂ ସମୀକରଣ ଗୁଡ଼ିକ ଦେଖିଥିଲେ। କେମିତି ସେମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଚାଲୁଛି ଯାହା ପଢ଼ିଥିଲେ ସେଗୁଡ଼ିକ ନିଶ୍ଚିତ ତମେ ମନେ ଥିବ। ସେଦିନ ଯାହା ପଢ଼ିଥିଲେ ମୁଁ ମନେ ପକାଇ ଦେଉଛି ଆଉ ଟିକେ। ସଂଶ୍ଳେଷଣ ପ୍ରତିକ୍ରିୟା, ତାପଶୋଷୀ ପ୍ରତିକ୍ରିୟା, ତାପ ଉତ୍ପାଦ ରାସାୟନିକ ପ୍ରତିକ୍ରିୟା ଏବଂ ବିଘଟନ ରାସାୟନିକ ପ୍ରତିକ୍ରିୟା, ଆମେ ଚାରିଟା ଯାକ ପଢ଼ି ସାରିଛେ। ତେଣୁ ତମେ ସେଗୁଡ଼ିକ ବୁଝିଥିବ ଏବଂ ସମୀକରଣ ଗୁଡ଼ିକ ମନେ ରଖିଥିବ। ବର୍ତ୍ତମାନ ତ ଘରେ ରହି ଏଇ ଗ୍ରୁପରେ ପଢ଼ିବା ପାଇଁକି ସୁବିଧା ହେଉଛି। ତେଣୁ ଆଜି ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା, ଆଉ ଗୋଟିଏ ପ୍ରତିକ୍ରିୟା ପଢ଼ିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଆଜି ମୁଁ ତୁମକୁ ଅଳ୍ପ ପଢ଼େଇବି। ତେଣୁ ଗୋଟିଏ ହେଉଛି ବିସ୍ଥାପନ ପ୍ରତିକ୍ରିୟା, ଆଉ ଗୋଟିଏ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ମୁଁ ଇଏ ସରିଯିବ କାଲି, ତେଣୁ କାଲି ତୁମକୁ କିଛି ସଂକ୍ଷିପ୍ତ ପ୍ରଶ୍ନ ପଠେଇବି, ତମେ ତମେ ସେଗୁଡ଼ିକ ଉତ୍ତର କରି ଖାତାରେ ଲେଖିବ। ବିସ୍ଥାପନ ଅର୍ଥ ତମେ ଜାଣିଛ, ତମେ ଶୁଣିଥିବ ଯେ ପୋସ୍କୋ ପାଇଁ ଏତେ ଲୋକ ବିସ୍ଥାପିତ ହେଲେ, ହୀରାକୁଦ ଯୋଜନା ପାଇଁ ଏତେ ଲୋକ ବିସ୍ଥାପିତ ହେଲେ। ଅର୍ଥାତ୍ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନରେ ଯାଇ ସ୍ଥାପିତ ହେଉଛନ୍ତି, ତାକୁ କୁହାଯାଉଛି ବିସ୍ଥାପନ। ଗୋଟିଏ ସ୍ଥାନରୁ ସ୍ଥାନାନ୍ତରିତ ହେଇ ଅନ୍ୟ ଗୋଟିଏ ସ୍ଥାନରେ ସ୍ଥାପିତ ହେଲେ ତାକୁ କହିବା ବିସ୍ଥାପନ। ଓଡ଼ିଆରେ ଶବ୍ଦର ଅର୍ଥ ଏଇଆ। ଦ୍ୱୈତ ବିସ୍ଥାପନ, ଦୁଇଥର ଯଦି ବିସ୍ଥାପନ ହେଉଛି ତାକୁ ଆମେ କହିବା ଦ୍ୱୈତ ବିସ୍ଥାପନ। ତେବେ ବର୍ତ୍ତମାନ ଆଜିର ପାଠ ଆରମ୍ଭ କରିବା ବିସ୍ଥାପନ। ବର୍ତ୍ତମାନ ତମେ ସ୍ଲାଇଡ୍ ଟିକେ ଦେଖ, ମୁଁ ଗୋଟି ଗୋଟିକି କହୁଛି, ତମେ ସ୍ଲାଇଡ୍ଟିକୁ ଭଲ କି ମାର୍କ କର। ଏଇ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ତମେ ଏଇ ପରୀକ୍ଷାଟି ବୁଝିଗଲେ ଜାଣିଯିବ, ଏବଂ ତା ସଂଜ୍ଞାଟିକୁ ମଧ୍ୟ ମୁଁ ଡାକିଦେବି ତମକୁ। ଗୋଟେ ଛୋଟିଆ କଥା ମାଧ୍ୟମରେ ବା ଗପ ମାଧ୍ୟମରେ ତାକୁ ବୁଝେଇବି ମଧ୍ୟ ଦେବି। ବର୍ତ୍ତମାନ ଦେଖ ଆମେ କ'ଣ ନେଇଛେ ନା ତିନୋଟି ଲୁହା କଣ୍ଟା ନେଇଛେ, ଦୁଇଟା ଏ ପରୀକ୍ଷା ନଳୀରେ ବନ୍ଧା ହେଇଛି, ଆଉ ଗୋଟିଏ ବାହାରେ ରଖିବା। ତେଣୁ ତିନିଟା ଲୁହା କଣ୍ଟା ନେବା। ଆଉ କ'ଣ ନେବା? ଦୁଇଟା ପରୀକ୍ଷା ନଳୀ, ଟେଷ୍ଟ ଟ୍ୟୁବ୍, ଦୁଇଟା ପରୀକ୍ଷା ନଳୀ ନେବା। ଆଉ କ'ଣ ନେବା? ଗୋଟେ ଷ୍ଟାଣ୍ଡ ନେବା, ଆଉ ଖଣ୍ଡେ ସୂତା ନେବା। ଏତିକି ଜିନିଷ ଦରକାର। ତାହେଲେ ପରୀକ୍ଷା ପାଇଁ ଲୁହା କଣ୍ଟାଟିକୁ ବାଲି କାଗଜରେ ଭଲକି ଘଷି ସଫା କରିଦେବା, କାରଣ ଲୁହା କଣ୍ଟାଟି ସଫା ନଥିଲେ ମଳି ଲାଗିଥିବ ବା ଅନ୍ୟାନ୍ୟ କୌଣସି ଆବରଣ ତା ଉପରେ ଥିବ। ତେଣୁ ପ୍ରଥମେ ବାଲି କାଗଜରେ ଲୁହା କଣ୍ଟା ଗୁଡ଼ିକ ଘଷିକି ସଫା କରିଦେବା ଏବଂ ତିନିଟା ଯାକ କଣ୍ଟା ଦେଖିବା କେମିତି ଦେଖା ଯାଉଛି। ତାପରେ କ'ଣ କରିବା ନା ଏଇ ଯେଉଁ ପରୀକ୍ଷା ନଳୀ ଦୁଇଟା ମୁଁ ନେଇଥିଲି ବା ଆମେ ନେଇଛେ, ତା ଦେହରେ ଗୋଟେ କାଗଜରେ ଏ ଲେଖିବ, ଗୋଟିଏ କାଗଜରେ ବି ଲେଖିବ। ଗୋଟିଏ ପରୀକ୍ଷା ନଳୀରେ ଏ କାଗଜଟି ଲଗେଇଦେବ, ଅନ୍ୟ ଗୋଟିଏ ପରୀକ୍ଷା ନଳୀରେ ବି କାଗଜଟି ଲଗେଇଦେବ। ଅର୍ଥାତ୍ ପରୀକ୍ଷା ନଳୀ ଦ୍ୱୟକୁ ଏ ବି ନାମକରଣ କରିବା। ତାପରେ ପ୍ରତ୍ୟେକ ପରୀକ୍ଷା ନଳୀରେ କ'ଣ କରିବା ନା 10 ମିଲିଲିଟର କପର ସଲଫେଟ୍, ମନେ ରହିଲା, 10 millilitre copper sulphate CuSO4 copper sulphate ଦ୍ରବଣ ନେବା ଏବଂ ଦୁଇଟି ଯାକ ଲୁହା କଣ୍ଟା, ଗୋଟିଏ ବାହାରେ ରଖିବା ତାକୁ ମିଳେଇବା ପାଇଁ, ଆଉ ଦୁଇଟି ଲୁହା କଣ୍ଟାକୁ ସୂତାରେ ବାନ୍ଧି ଗୋଟିଏ ପରୀକ୍ଷା ନଳୀ ଯେଉଁଥିରେ ବି ଲେଖା ହେଇଛି ସେଥିରେ ପୂର୍ବରୁ କପର ସଲଫେଟ୍ ନେଇଛେ, ତା ଦେହରେ ଝୁଲେଇକି ରଖିବା। ପରୀକ୍ଷାରେ ଷ୍ଟାଣ୍ଡରେ ଯେମିତି ଲେଖା ହେଇଛି, ଷ୍ଟାଣ୍ଡରେ ବାନ୍ଧି ଦିଆହେଇଛି, ଆଉ ତଳକୁ ଖସିବ ନାହିଁ, ଝୁଲିକି ତା ଭିତରେ ବୁଡ଼ିକି ରହିବ। ପ୍ରଥମ ଚିତ୍ରଟି ଯେଉଁ ଷ୍ଟାଣ୍ଡରେ ଗୋଟିଏ ଲାଗିଛି ପରୀକ୍ଷା ନଳୀ, ତା ଦେହରେ ଦୁଇଟି ଲୁହା କଣ୍ଟା ସୂତାରେ ବନ୍ଧା ହେଇକି ପଡ଼ିଲା। ଏବଂ ଏଇ ପ୍ରୋସେସଟାକୁ ବା ଏଇ ଏଇ ଯେଉଁ ପକେଇଲେ ଦୁଇଟି ଲୁହା କଣ୍ଟା, ତାକୁ 20 ମିନିଟ୍ ପର୍ଯ୍ୟନ୍ତ ବାହାର କରିବା ନାହିଁ। ତାମାନେ 20 ମିନିଟ୍ ଲୁହା କଣ୍ଟା କପର ସଲଫେଟ୍ ଦ୍ରବଣରେ ବୁଡ଼ିକି ରହିବ। ତାପରେ କ'ଣ କରିବା? ସତର୍କତା ସହିତ ଲୁହା କଣ୍ଟାଟିକୁ କାଢ଼ି ଆଣିବା, ଯେ ଯେଉଁ ସୂତାରେ ବନ୍ଧା ହେଇଥିଲା ତାକୁ କାଢ଼ି ଆଣିବା। କାଢ଼ି ଆଣିକି ପୂର୍ବରୁ ଆଉ ଗୋଟେ ଲୁହା କଣ୍ଟା ଥିଲା ତା ସାଙ୍ଗେ ତୁଳନା କରିବା, ଏବଂ ପୂର୍ବରୁ ଗୋଟେ ଏ ଲେଖା ହେଇକି ପରୀକ୍ଷା ନଳୀରେ କପର ସଲଫେଟ୍ ଦ୍ରବଣ ଥିଲା, ତାକୁ ଏ ନଳୀର ପରୀକ୍ଷା କପର ସଲଫେଟ୍ ଦ୍ରବଣ ସହିତ ସେ ନଳୀର ପରୀକ୍ଷା କପର ସଲଫେଟ୍ ଦ୍ରବଣ ମଧ୍ୟରେ ତୁଳନା କରିବା। ବର୍ତ୍ତମାନ ଏଇ ଯୋଉ ଲୁହା କଣ୍ଟା ବୁଡ଼ିଥିଲା ଆଉ ଯୋଉଟା ବାହାରେ ଥିଲା, ତାକୁ ଯଦି ଆମେ ତୁଳନା କରିବା, ଦେଖିବା ଯେ ଏଇ ଯୋଉ ଲୁହା କଣ୍ଟାଟି ଟିକେ ବାଦାମୀ ରଙ୍ଗ ହେଇଯାଇଛି। ଲୁହା କଣ୍ଟାଟି ଟିକେ ବାଦାମୀ ରଙ୍ଗ ହେଇଯାଇଛି। ସେମିତି ଯୋଉ ପରୀକ୍ଷା ନଳୀରେ, ଦୁଇଟା ପରୀକ୍ଷା ନଳୀରେ ନେଇଥିଲେ କପର ସଲଫେଟ ଦ୍ରବଣ, ଗୋଟିଏରେ କଣ୍ଟା ବୁଡ଼େଇଥିଲେ, ଗୋଟିଏରେ ବୁଡ଼େଇ ନଥିଲେ, ସେମାନଙ୍କର ଯୋଉ ନୀଳ ରଙ୍ଗ ତା ଦେହରେ ମଧ୍ୟ ପାର୍ଥକ୍ୟ ଦେଖାଯାଉଛି। ଯୋଉ ଟେଷ୍ଟ ଷ୍ଟାଣ୍ଡରେ ଯୋଉ ଦୁଇଟି ପରୀକ୍ଷା ନଳୀ ଅଛି, ଉପର ଚିତ୍ରଟିରେ ଦେଖିବ ଗୋଟିଏରେ ନୀଳ ଦେଖାଯାଉଛି ଆଉ ଗୋଟିଏ ଟିକେ ଫିକା ନୀଳ ଦେଖାଯାଉଛି। ତେଣୁ ଆମର ଯୋଉ କପର ସଲଫେଟ ଦ୍ରବଣଟି ନୀଳ, କିନ୍ତୁ ତାର ରଙ୍ଗରେ, ଦୁଇଟା ଯାକ ଭିତରେ ରଙ୍ଗରେ ପରିବର୍ତ୍ତନ ଦେଖାଯାଉଛି। ତା ମାନେ କିଛି ପରିବର୍ତ୍ତନ ହଉଛି। ଲୁହା ଯେତେବେଳେ କପର ସଲଫେଟ ଆସିଛି, ତା ସାଙ୍ଗେ କିଛି ଗୋଟେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଇଛି। ତାହେଲେ ମୁଁ ପ୍ରଥମ ଚିତ୍ରରେ ତମକୁ କେମିତି ବୁଡ଼ା ଯାଇଛି ଦେଖେଇଛି ଏବଂ ଦ୍ୱିତୀୟ ତୃତୀୟ ଚିତ୍ରରେ ଉପରଟାରେ ଦିଆଯାଇଛି ଦୁଇଟିରେ କପର ସଲଫେଟ ଯୋଉ ପାର୍ଥକ୍ୟ ରହିଛି ଏବଂ ତଳେ ଯୋଉ ଦୁଇଟା ଲୁହା କଣ୍ଟା ସେଥିରେ କି ପାର୍ଥକ୍ୟ ରହିଛି ଦେଖାଯାଉଛି। ପାର୍ଥକ୍ୟ ଗୁଡ଼ିକ ମଧ୍ୟ ଲେଖା ହେଇଛି। ପ୍ରଥମ ଚିତ୍ର ଟିକେ ଦେଖ, କଣ ଲେଖା ହେଇଛି। ଷ୍ଟାଣ୍ଡ ଗୋଟେ ନିଆହେଇଛି, ପରୀକ୍ଷା ନଳୀ, ସୂତା, କପର ସଲଫେଟ ଦ୍ରବଣ, ଲୁହା କଣ୍ଟା। ତା ତଳେ ଲେଖିବ, ଲେଖା ହେଇଛି ଲୁହା କଣ୍ଟା କପର ସଲଫେଟ ଦ୍ରବଣ ମଧ୍ୟରେ ବୁଡ଼ିକି ରହିଛି। ଏଇଟା ଗୋଟେ ପରୀକ୍ଷା। ତା ଉପରଟାରେ ଦେଖ, ଯୋଉ କପର ସଲଫେଟ ଦ୍ରବଣ ଭିତରେ ଏ ନଳୀରେ କଣ ହେଇଛି? କପର ସଲଫେଟ ଦ୍ରବଣ ରହିଛି। ବି ପରୀକ୍ଷା ନଳୀରେ, ଯୋଉଟା ପରୀକ୍ଷା ନଳୀ ଷ୍ଟାଣ୍ଡରେ ଲାଗିଥିଲା, ଯୋଉଥିରେ ଲୁହା କଣ୍ଟା ବୁଡ଼ିଥିଲା, ଏ ପ୍ରତିକ୍ରିୟା ମିଶ୍ରଣରେ ରହିଛି। ତେଣୁ ଦିଟା ଭିତରେ ପାର୍ଥକ୍ୟ କଲର ଜଣା ପଡୁଛି। ସେମିତି ଲୁହା କଣ୍ଟା ଯୋଉଟା ବାହାରେ ଥିଲା କେମିତି ଦେଖାଯାଉଛି, ଯୋଉଟା କପର ସଲଫେଟରୁ ବାହାର କରି ଆଣିଛେ ସେଇଟା କେମିତି ଦେଖାଯାଉଛି, ରଙ୍ଗରେ ପାର୍ଥକ୍ୟ ଦେଖାଯାଉଛି। ଏଇଟା ବାଦାମୀ ରଙ୍ଗ ଦେଖାଯିବ, ସେ ଯୋଉ ଦ୍ରବଣଟି ନୀଳ ରଙ୍ଗରେ ପାର୍ଥକ୍ୟ ଦେଖାଯିବ। ବର୍ତ୍ତମାନ ଆ ଭିତରେ ଗୋଟେ ତାହେଲେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଇଗଲା। ରାସାୟନିକ ପ୍ରତିକ୍ରିୟା କଣ? ସମୀକରଣଟି ମୁଁ ଏଠି ଲେଖିଛି, ସ୍ଲାଇଡଟି ଦେଖ। କଣ ନା iron plus copper sulphate gives iron sulphate ଏବଂ କପର। ଆଇରନ୍ ଲୁହା କଣ୍ଟା, କପର ସଲଫେଟ ଦ୍ରବଣ ନେଇଥିଲେ ପ୍ରତ୍ୟେକରେ 10 ମିଲିଲିଟର, ତା ସାଙ୍ଗେ ସେ ରାସାୟନିକ ପ୍ରତିକ୍ରିୟା କଲା, ସୃଷ୍ଟି କଲା କଣ ନା ଆଇରନ୍ ସଲଫେଟ ଆଉ କପର। ଆଉ ମୁଁ ତମକୁ ପଢଉଛି ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଏଠି ବିସ୍ଥାପନ କୋଉଠୁ କଣ ଆସିଲା ନା ଏଠାରେ ଏଫି କଣ କଲା? କପର ସଲଫେଟ ପାଖରୁ କପର ସଲଫେଟ, କପରଟାକୁ ତଡ଼ି ଦେଇ ସଲଫେଟ ପାଖେ ବସିଗଲା। ତେଣୁ କପର ସଲଫେଟରୁ କପରକୁ ଅପସାରଣ କରି ବା ବିସ୍ଥାପିତ କରି ନିଜେ ପ୍ରତିସ୍ଥାପିତ ହେଇଗଲା, ନିଜେ ସେଠି ବସିଗଲା। ତେଣୁ ଏଠି ଆମେ କୁହାଗଲା ଏଇଟା ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ବିସ୍ଥାପନ ପ୍ରତିକ୍ରିୟା କଣ ନା କୌଣସି ମୌଳିକ ଏକ ଯୌଗିକର ମୌଳିକକୁ ଅପସାରଣ କଲେ ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ଏଠି ଗୋଟିଏ ମୌଳିକ ଏଫି, ଯୌଗିକ ହେଲା କପର ସଲଫେଟ। ତ ମୁଁ କହିଲି କୌଣସି ଗୋଟିଏ ମୌଳିକ କୌଣସି ଏକ ଯୌଗିକରୁ, ତା ମାନେ ଆଇରନ୍ କପର ସଲଫେଟରୁ ଗୋଟିଏ ଏକ ମୌଳିକକୁ ବିସ୍ଥାପିତ କରେ, କପରକୁ ବିସ୍ଥାପିତ କରିଦେଲା। ତେଣୁ ଏଇଟା ହେଲା ବିସ୍ଥାପନ ପ୍ରତିକ୍ରିୟା। ଅନ୍ୟ ଦୁଇଟି ବିସ୍ଥାପନ ପ୍ରତିକ୍ରିୟା ମୁଁ ତମକୁ ଦେଖି, ସ୍ଲାଇଡଟି ବର୍ତ୍ତମାନ ଦେଖ। ବିସ୍ଥାପନ ପ୍ରତିକ୍ରିୟାର ଅନ୍ୟ କେତେକ ଉଦାହରଣ ମୁଁ ତମକୁ ଦେଇଛି। ଜିଙ୍କ ମିଶିଛି କଣ ନା କପର ସଲଫେଟ। ସେ କଣ କଲା ନା କପର ମୌଳିକକୁ ପୃଥକ କରିଦେଲା, ବିସ୍ଥାପିତ କରିଦେଲା, ନିଜେ ସଲଫେଟ ସହିତ ସଂଯୁକ୍ତ ହେଇଗଲା। ତେଣୁ ଇଏ ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ତଳ ପରେ ସମୀକରଣଟି ଦେଖ। ଲେଡ୍ ବା ସୀସା କପର କ୍ଲୋରାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରି ଲେଡ୍ କ୍ଲୋରାଇଡ ସୃଷ୍ଟି କଲା ଏବଂ କ୍ଲୋରିନ୍ ପାଖରୁ କପରଟାକୁ ପୃଥକ କରିନେଲା। ତେଣୁ ତମକୁ କହିଥିଲି କଣ ନା କୌଣସି ଏକ ମୌଳିକ ଏକ ଯୌଗିକର ମୌଳିକକୁ ଅପସାରଣ କଲେ ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ଏଠି ଏ ମୌଳିକଟି ଯୌଗିକରୁ ଗୋଟିଏ ମୌଳିକକୁ ବିସ୍ଥାପିତ କରୁଛି। ତେଣୁ ଏଇଟା ହଉଛି ବିସ୍ଥାପନ ପ୍ରତିକ୍ରିୟା। ମୁଁ ଗୋଟେ ଛୋଟିଆ ଗପଟିଏ ତମକୁ କହୁଛି। ମନେକର ଗୋଟିଏ ବେଞ୍ଚରେ ତମ କ୍ଲାସରେ ତିନୋଟି ପିଲା ବସିଛନ୍ତି, ସେଥିରେ ଆଉ ଅଧିକା ବସି ହବ ନାହିଁ। ଦିନେ ଅଧିକା ପିଲା ପଳେଇ ଆସିଲେ। ସାର୍ କଣ କଲେ ନା ସେଇ ବେଞ୍ଚରେ ଆଉ ଗୋଟିଏ ପିଲାକୁ ଆଣି ବସେଇ ଦେଲେ। ସେ ଜାଗା ହବନି, ଖୁନ୍ଦି ହେଇ ବସିଲା। କିଛି ସାର୍ ଗଲା ପରେ ସେ କଣ କଲା ନା ସେଇ ଯୋଉ ପିଲାଟିକୁ, ଯୋଉ ପିଲା ଆସିଥିଲା, ସେ ଆଉ ଗୋଟେ ପିଲାକୁ ଠେଲିକି ସେଠି ବିଦା କରିଦେଲା। ହେଲା ମୋତେ ଜାଗା ହବନି, ତୁ ଉଠ। କାହିଁକି ସିଏ କାହିଁକି ତାକୁ ଠେଲି ପାଇଲା ନା ଏଇ ଯୋଉ ପିଲା ଆସି ପଛରେ ବସିଥିଲା ତା ବଳ ହଉଛି ଅଧିକା। ସିଏ ବଦମାସି ଏବଂ ତା ବଳ ଅଧିକା। ତେଣୁ ଗୋଟିଏ ନିରୀହ ପିଲା ଯିଏ ସରଳିଆ ପିଲା ଥିଲା ତାକୁ କ'ଣ କଲା, ବା ତାଠାରୁ ଯିଏ ନିର୍ବଳୁଆ ପିଲା ଥିଲା ତାକୁ ସେ ତଡ଼ିଦେଲା। ତଡ଼ି ଦେଇ କ'ଣ କଲା, ତା ସାଙ୍ଗମାନଙ୍କ ପାଖେ ଇଏ ବସି ଗଲା। ତେଣୁ ଆମେ ଏଠି ଦେଖିଲେ କ'ଣ ନା ଯାହାର ରାସାୟନିକ ପ୍ରତିକ୍ରିୟା ବେଶୀ ସେମାନେ ସହଜରେ ବିସ୍ଥାପିତ କରିଦେଇ ପାରିବେ। ତାହେଲେ ଏଠି ଆମେ ଦେଖିଲେ ଯେ ଦୁଇ ଜଣଙ୍କ ଭିତରେ ଯିଏ ପାଖରେ ବଉଛି ସିଏ ପିଲାଟି କ'ଣ କରୁଛି ନା ଅନ୍ୟ ଗୋଟିଏ ପିଲାକୁ ତଡ଼ି ଦେଇ ନିଜେ ବସି ପାରୁଛି। ତାହେଲେ ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା ଆମେ ପଢ଼ିଲେ, ଆ ଦେହରେ ସେ ଉଦାହରଣଟି ମୁଁ କାହିଁକି ଦେଲି ନା ଏଇ ଯୋଉ ପ୍ରତିକ୍ରିୟାଟିରେ ଆମେ ଦେଖିବା ଯେ ଯିଏ ପ୍ରତିକ୍ରିୟାଶୀଳ ଅଧିକ ସିଏ କ'ଣ କରୁଛି ନା ଆର ଯୌଗିକରୁ ତାକୁ ତଡ଼ି ଦେଇ ପାରୁଛି। ଆର ମନେକର ଜିଙ୍କ କପର ସଲଫେଟ୍, ଜିଙ୍କର ରାସାୟନିକ ପ୍ରତିକ୍ରିୟାଶୀଳତା ଅଧିକା କପର ଠାରୁ, ତେଣୁ ସେ ଜାଗାକୁ ତାକୁ ତଡ଼ି ଦେଇ ପାରୁଛି। ସେମିତି କପର କ୍ଲୋରାଇଡ୍ ଠାରୁ ଲେଡ୍ର ପ୍ରତିକ୍ରିୟାଶୀଳତା ଅଧିକା, ତେଣୁ ସିଏ ତାକୁ ଉଠେଇ ଦେଇ ପାରୁଛି। ସେମିତି ପୂର୍ବରୁ ଯୋଉ ପଢ଼ିଥିଲେ ଆଇରନ୍, ସେଠି ମଧ୍ୟ ଆଇରନ୍ କ'ଣ କରୁଛି, କପର ସଲଫେଟ୍ କପର ଠାରୁ ପ୍ରତିକ୍ରିୟାଶୀଳତାରେ ଅଧିକା, ତେଣୁ ସେ କ'ଣ କରୁଛି ନା କପରଟାକୁ ଅଧିକା ସ୍ଥାନାନ୍ତରିତ କରି ନିଜେ ସେ ସ୍ଥାନରେ ବସି ଯାଉଛି। ତେଣୁ ଯାହାର ପ୍ରତିକ୍ରିୟାଶୀଳତା ଅଧିକ ସିଏ ତାକୁ ଅନ୍ୟ ଗୋଟିଏକୁ ବିସ୍ଥାପିତ କରିଦେଇପାରେ, ଯାହାର କମ୍। ଯେମିତି ତ ମୁଁ କହିଲି ଯେ ବଳୁଆ ପିଲାଟି ତାଠାରୁ କମ୍ ବଳ ଥିବା ପିଲାଟିକୁ କ'ଣ କରୁଛି, ବିସ୍ଥାପିତ କରିଦେଇ ପାରୁଛି। ତାହେଲେ ବର୍ତ୍ତମାନ ଜାଣିଗଲେ ଆମେ ବିସ୍ଥାପନ ପ୍ରତିକ୍ରିୟା କ'ଣ ଏବଂ ବିସ୍ଥାପନ ପ୍ରତିକ୍ରିୟାର ତମକୁ ଉଦାହରଣ ମଧ୍ୟ ଦେଲି, ତମେ ଭଲ ଭାବେ ନିଶ୍ଚିତ ଭାବେ ବୁଝି ଯାଇଥିବ। ତେଣୁ ଏବଂ ଯାହାର ପ୍ରତିକ୍ରିୟାଶୀଳତା ଅଧିକ ରହିବ ସିଏ ଅନ୍ୟ ଗୋଟିଏ ଯୌଗିକରୁ ବା ତାଠାରୁ କମ୍ ପ୍ରତିକ୍ରିୟାଶୀଳତାର ମୌଳିକକୁ ପୃଥକ କରିଦେଇ ପାରିବ। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ବିସ୍ଥାପନ କ'ଣ। ଏବେ ପଢ଼ିବା ଦ୍ୱିସ୍ଥାପନ। ଦ୍ୱୈତ ବିସ୍ଥାପନରେ ଆମେ ଦେଖିବା ଯେ ଦୁଇଥର ବିସ୍ଥାପିତ ହେଉଛି। କ'ଣ ଦୁଇଥର ବିସ୍ଥାପିତ ହେଉଛି, ପରୀକ୍ଷାଟି ଆଗ ଦେଖିବା। ଏଥିରେ ମୁଁ ନେଇଛି କ'ଣ ନା ଗୋଟିଏ ପରୀକ୍ଷା ନଳୀରେ 3 ମିଲିଲିଟର ସୋଡିୟମ ସଲଫେଟ୍, କ'ଣ ନେଇଛି, ସୋଡିୟମ ସଲଫେଟ୍, ଏବଂ ଅନ୍ୟ ଗୋଟିଏ ପରୀକ୍ଷା ନଳୀରେ 3 ମିଲିଲିଟର ବେରିୟମ କ୍ଲୋରାଇଡ୍। ସ୍ଲାଇଡ୍ ଟିକେ ଦେଖୁଛ, ଉପର ନଳୀରେ ନିଆହେଇଛି ସୋଡିୟମ ସଲଫେଟ୍, ତଳ ନଳୀରେ ନିଆହେଇଛି ବେରିୟମ କ୍ଲୋରାଇଡ୍। ତାହେଲେ ମୁଁ ଯୋଡ଼ିଏ ରାସାୟନିକ ପଦାର୍ଥ ନେଇଛି ଯୋଡ଼ାଏ ନଳୀରେ। ବର୍ତ୍ତମାନ କ'ଣ କରିବି ନା ସେଇ ଯୋଉ ସୋଡିୟମ ସଲଫେଟ୍କୁ ଏଇ ବେରିୟମ କ୍ଲୋରାଇଡ୍ ଯୋଉଥିରେ ଥିଲା ତା ଦେହରେ ଟିକେ ମିଶେଇବି। ତାହେଲେ ମିଶେଇଲେ କ'ଣ ହବ ନା ଦେଖିବା ତା ଭିତରେ ଗୋଟେ ଧଳା ପଦାର୍ଥ ସୃଷ୍ଟି ହଉଛି। ପ୍ରଥମ ତଳେ ଯୋଉ ହାତରେ ଧରିଛି ଯୋଉଥିରେ ବେରିୟମ କ୍ଲୋରାଇଡ୍ ଅଛି ଦେଖିବ ତା ଭିତର ଧଳା ଧଳା ଦେଖାଯାଉଛି। ତେଣୁ ସେଇ ଯୋଉ ଧଳା ଦେଖାଯାଉଛି ସିଏ ଅଦ୍ରବଣୀୟ, ତା ଦେହରେ ଦ୍ରବୀଭୂତ ହଉ ନାହିଁ। ତାହେଲେ ସେ ତଳେ ବସି ଯାଉଛି। ସେଗୁଡ଼ା କ'ଣ କୁହାହଉଛି ନା ଅବକ୍ଷେପ, ସେଗୁଡ଼ା କୁହାହଉଛି ଅବକ୍ଷେପ। ଏଇ ପ୍ରତିକ୍ରିୟାକୁ ମଧ୍ୟ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ କୁହାଯାଏ ଅବକ୍ଷେପଣ ପ୍ରତିକ୍ରିୟା। ତାହେଲେ ଏଇ ଯୋଉ ଦ୍ୱୈତ ବିସ୍ଥାପନ, ତାହେଲେ କ'ଣ ବର୍ତ୍ତମାନ ରାସାୟନିକ ସମୀକରଣ ଏଠି ଦେଖ, ସୋଡିୟମ ସଲଫେଟ୍ ଯୁକ୍ତ barium chloride gives barium sulphate sodium chloride. ଏଠି ଦୁଇଟା ଯୌଗିକ ପ୍ରତିକାରକ ପଟେ ଅଛି ଏବଂ ଦୁଇଟା ଯୌଗିକ ଉତ୍ପାଦ ପଟେ ଅଛି। ପ୍ରତିକାରକ ପଟେ ଅଛି ସୋଡିୟମ ସଲଫେଟ୍ ଏବଂ ଉତ୍ପାଦ ପଟେ ଅଛି barium sulphate, sorry barium chloride. ଏଠି ଆମେ ଯୋଉ ଦେଖିବା ଯେ ଏଠି ଦ୍ୱୈତ ବିସ୍ଥାପନ ହଉଛି, ଆୟନ ବିନିମୟ ହେଇଛି। କ'ଣ ଆୟନ ବିନିମୟ ହେଇଛି ନା ଏଠି ସଲଫେଟ୍ ଆୟନ ଏବଂ ବେରିଲିୟମ ଆୟନ ଆଙ୍କ ଭିତରେ ଆୟନ ବିନିମୟ ହେଇଛି। ତାହେଲେ ଏଠାରେ ସଲଫେଟ୍ ଆୟନ ଏବଂ ବେରିଲିୟମ ଆୟନ, ସଲଫେଟ୍ SO4 minus minus Ba plus plus, ଏମାନଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହେଇ ଗୋଟେ ଧଳା ଅଧକ୍ଷେପ ସୃଷ୍ଟି ହେଲା। ସେ ଅଧକ୍ଷେପଟା ଯିଏ ଆମେ କହିଲେ ବସିଗଲା ବା ଧଳା ଧଳା ଦେଖାଗଲା, ସେ କ'ଣ? ସେ ହେଉଛି ବେରିୟମ ସଲଫେଟ୍। ଅନ୍ୟ ଉତ୍ପାଦ ଯିଏ ସୃଷ୍ଟି ହେଲା ସେଟା ହେଉଛି NaCl sodium chloride, ଯେ ଜଳରେ ଦ୍ରବୀଭୂତ ହେଇଯାଏ। ତାହେଲେ ବେରିୟମ ସଲଫେଟ୍ ଯୋଗୁଁ ହିଁ ସେଇଟା ଅବକ୍ଷେପଣ ପ୍ରତିକ୍ରିୟା କୁହାଗଲା, ସେଇଟା ତଳେ ବସିଗଲା, ଧଳା ଧଳା ଦେଖାଗଲା। ତାହେଲେ ଏଠି ସୋଡିୟମ ସଲଫେଟ ବେରିୟମ କ୍ଲୋରାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରି ଯୋଉ ବେରିୟମ ସଲଫେଟ ସୃଷ୍ଟି ହେଲା, ସେଇଟା ଗୋଟେ ଅବକ୍ଷେପ ରୂପେ ସେଠି ବସିଗଲା। ଅବଶିଷ୍ଟ ଯୋଉ ସୋଡିୟମ କ୍ଲୋରାଇଡ ସୃଷ୍ଟି ହେଲା, ସେ ଜଳରେ ଦ୍ରବଣୀୟ ହେଇଗଲା। ଏଠି ତାହେଲେ କଣ ହେଲା ନା, ସୋଡିୟମ ବେରିଲିୟମ କ୍ଲୋରାଇଡରୁ ବେରିଲିୟମ କ୍ଲୋରାଇଡରୁ ବେରିଲିୟମକୁ ପୃଥକ କରିଦେଲା। ପୃଥକ କରି କଣ ହେଲା ନା, ନିଜେ କ୍ଲୋରିନ ସହିତ ରହିଗଲା। ସେମିତି ସଲଫେଟ ପାଖେ କିଏ ରହିଗଲା ନା, ବେରିଲିୟମ। ଏଠି ଇଏ ତାକୁ ବିସ୍ଥାପିତ କରୁଛି, ସିଏ ମଧ୍ୟ ଆକୁ ବିସ୍ଥାପିତ କରୁଛି। ତେଣୁ ଦୁଇଥର ବିସ୍ଥାପିତ ହଉଛି। ସୋଡିୟମ କ୍ଲୋରିନକୁ ବିସ୍ଥାପିତ କରି ସୋଡିୟମ କ୍ଲୋରାଇଡ ହେଲା ଏବଂ ବେରିଲିୟମ ସୋଡିୟମ କ୍ଲୋରିନ ସୋଡିୟମକୁ ବିସ୍ଥାପିତ କରି ସଲଫେଟ ସହିତ ବସିଗଲା। ତେଣୁ ଏଠି ଦୁଇଟା ବିସ୍ଥାପନ ପ୍ରକ୍ରିୟା ହେଲା। ତେଣୁ ଆକୁ କୁହାଗଲା ଦ୍ୱୈତ ବିସ୍ଥାପନ। ତେଣୁ ଦୁଇଥର ବିସ୍ଥାପନ ପ୍ରକ୍ରିୟା ସମ୍ପାଦିତ ହେଉଥିବାରୁ ଆକୁ କୁହାଯାଉଛି ଦ୍ୱୈତ ବିସ୍ଥାପନ। ତାହେଲେ ଆମେ ପଢିଲେ ବିସ୍ଥାପନ ପ୍ରତିକ୍ରିୟା ପଢିଲେ, ଦ୍ୱୈତ ବିସ୍ଥାପନ ମଧ୍ୟ ପ୍ରତିକ୍ରିୟା ପଢିଲେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟି ତାକୁ ଦ୍ୱୈତ ବିସ୍ଥାପନ କହେ। ମନେ ରହିଲା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତାକୁ କୁହାଯାଏ ଦ୍ୱୈତ ବିସ୍ଥାପନ। ତେଣୁ ଆମେ ପଢିଲେ। ବର୍ତ୍ତମାନ ଆଜି କିଛି କୋଶ୍ଚିନ୍ ତମକୁ ଡାକୁଛି, ମାତ୍ର ଦୁଇଟା। ତୁମେ ଲେଖ ଏବଂ ତାକୁ ଖାତାରେ ଲେଖିକି ରଖିବ। ପ୍ରଥମ କୋଶ୍ଚିନ୍ ହେଲା, ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଉଦାହରଣ ସାହାଯ୍ୟରେ ବୁଝାଅ। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଉଦାହରଣ ସାହାଯ୍ୟରେ ବୁଝାଅ। ଦ୍ୱିତୀୟ କୋଶ୍ଚିନ୍ ହେଲା, ଦ୍ୱୈତ ବିସ୍ଥାପନ କଣ? ଗୋଟିଏ ଉଦାହରଣ ସାହାଯ୍ୟରେ ବୁଝା। ଦ୍ୱୈତ ବିସ୍ଥାପନ କଣ? ଗୋଟିଏ ଉଦାହରଣ ସାହାଯ୍ୟରେ ବୁଝା। ମନେ ରହିଲା ଦିଟା କୋଶ୍ଚିନ୍? ବିସ୍ଥାପନ ପ୍ରତିକ୍ରିୟା କହିଲେ କାହାକୁ କୁହାଯାଏ? ଉଦାହରଣ ସାହାଯ୍ୟରେ ବୁଝାଅ। ଦ୍ୱୈତ ବିସ୍ଥାପନ କହିଲେ କଣ ବୁଝାଅ? ଉଦାହରଣ ସାହାଯ୍ୟରେ ବୁଝା। ଏ ଦୁଇଟି ଯାକ କୋଶ୍ଚିନ୍ ନିଶ୍ଚିତ ଭାବେ ଖାତାରେ କରି ରଖିଥବ। ଆଜି ପାଇଁ ଏତିକି। ପୁଣି କାଲି ଭିଡ଼ିଓ ପଠେଇବି। ଧନ୍ୟବାଦ।